সহজরে মারে না, ছটপট ছটপট করে মারে। ପ୍ରସାଦ ଖାଇବାକୁ ମୁଁ ଅନେଇ ବସିଛି, ଅଥଚ ତମେ ଚାଲି ଯାଉଛ। କଣ ହେଇଛ ମ? ଆଚ୍ଛା ସେଦିନ, ହେଲେ ସେଦିନ ଥିଲା ଆମ୍ବ ତୋଟା, ଆଜି ମନ୍ଦିର ବେଢା, ଶୋଷେଚନ ଲଗା। ଆଜି କିନ୍ତୁ ହୁଣ୍ଡାଟା ଏଠିକି ଆସିବନି। ଭୋକ ଖାଇବା ପାଳିଟା ହଉଛି ମୋ ଛାଡ଼ିଦେବି। ବାହାଘର ପରେ ଆମେ ଏମିତି ହାତ ଧରା ଧରି ଏଇ ରାସ୍ତାରେ ଚାଲିବା, କହିଲା କନା ଛାଡ଼ିଦେବି। କେହି କୁଆଡ଼େ ଦେଖି ନାହାନ୍ତି ତ? ପ୍ରଥମ ପ୍ରେମ କଲେ ଛୋଟ ମୋଟ ଝଗଡ଼ା ଏମିତି ହୁଏ। ତା ଛଡ଼ା ମନ୍ଦିର ବେଢା ସୁନସାନ ଜାଗା, 2 ଟଙ୍କାର ସିନ୍ଦୁର ଆଉ 10 ଟଙ୍କାର ଫୁଲମାଳ। ଆଉ ଶୁଣ, ଆମ କାମ ଆମେ ସାରିଦେବା। ମାନେ ଲୋକମାନେ କଣ କହିବେ କହିଲ? ଗୋଟାଏ ଜନ୍ମ 7 ଜନ୍ମ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ସୁନ୍ଦର ଚେହେରା ପାଇଛୁ ବୋଲି ତ ଗର୍ବ କରୁଛୁ। ଆଜି ସେ ଚେହେରାକୁ ମୁଁ ତୋର ଖଣ୍ଡିଆ ଖାବରା କରି ରକ୍ତାନ୍ତ କରିଦେବି। ମୋର ହବୁନୁ ମାନେ ତୁ କାହାର ହବୁନୁ? ବାରମ୍ବାର ମୋ ରାସ୍ତାରେ ଆସିକି ପ୍ରତିବନ୍ଧକ ସରୁଛି। ଯାବେ ତୋ ବାଟରେ ତୁ ଚାଲି ଯା, ମୋ କାମ କରିବାକୁ ମତେ ଦେ। ତୁ ସହଜେ କିଛି କରିପାରିବୁ। ଯଦି ମନ ଦବୁ ତେବେ ମନ ଦବୁ ସାଙ୍ଗେ ଝିଅ ମାନେ କଣ କରୁଥିବେ ଦେଖିବୁ ଦେଖିବୁ। ଏ ଠେଙ୍ଗାରେ ତୋ ମୁଣ୍ଡ ଫାଳ ଡକାଇ ଦେଇଛି।
ମୋ ଭଉଣୀର ବାହାଘର ହବ। ସମସ୍ତଙ୍କ କଥା ଟିକେ ଚିନ୍ତା କରୁଛ ହେଲେ ମୁଁ ଏଇ ତ କାନ୍ଦିଲା ଆଉ। ଆଲୋ ମୁଁ ଫେରି ଆସିବିନି ଏ ଦୀପା, ମୁଁ କଣ ତତେ ଛାଡ଼ି ରହିପାରିବି? ଗୌରବ ଭାଇ ଦୀପା ତତେ କେତେ ଥର ମନା କରୁଛି ଏ ଶଳା ହୁଣ୍ଡାଟା ପଛରେ ଲାଗିବୁନି। ଏ ଶଳାଟାକୁ ତତେ ସୁଖେ ରଖିପାରିବ? ଯେତେ ଯାହା ହେଲେ ବି ମୁଁ ଗୌରବ ଭାଇ ସହିତ ସହରକୁ ଯିବି। ଏ ଚୁପ୍ କର। ଏ ଶଳାଟା ପେଟ ପୋଷିବା ପାଇଁ ମଧୁ ଲାଗିକୁ ସହରକୁ ଯାଉଛି। ବରଂ ଏ ଶଳା ହୁଣ୍ଡାଟାକୁ ତୁ ଭୁଲି ଯା। ମୁଁ ତତେ ଅମନା ଜାଗାରେ ବାହା ଦେବି। କେମିତି ଭାଇ କେମିତି ତମେ ଯଦି ବାହାର ଏ ଗୌରବ ଭାଇର ରକ୍ତ ପୁରା ମୋ ଗର୍ବରେ ପଡୁଛି। ଦୀପା ତୁ ମୋ ମୁଣ୍ଡ ଆଜି ତଳକୁ କରିଦେଲୁ। ମୁଁ ଆଜି ତତେ ଜୀବନକୁ ମାରି ମାରି ମାରିଦେବି। ଖବରଦାର କହିଦଉଛି, ମୋ ସାମ୍ନାରେ ମୋ ଦୀପାକୁ ମାରି ପାରିବନି। ଏ ଶଳା ତୋର ଏତେ ସାହସ? ମତେ ପୁଣି ନାଲି ଆଖି ଦେଖୁଛୁ? ମତେ ପୁଣି ଧମକ ଦଉଛୁ? ଧମକ ଧମକ ନୁହେଁ, ଆଉ ଥରେ ମାରିକି ଦେଖ ତ। ଯଦି ଏ ଠେଙ୍ଗାରେ ପିଟି ମୁଣ୍ଡଟା ଦିଫାଳ କରିଦେଇଛି। ତମେ ତମେ ସେ ভুল করনি গৌরব ভাই। তোমার কথা মানতে পারো না। ପ୍ରାଣ ପକେଇଦେଲୁ, ମୋ ହାତ ଦିଟାକୁ ବାନ୍ଧିଦେଲୁ, ଏଇଟା ବଞ୍ଚିଗଲା। ହଉ ତୁ ତୋ ଭାଇ ସାଙ୍ଗରେ ଯା, ମୁଁ ସହରକୁ ଯାଉଛି। গৌরব ভাই କୁହ କ'ଣ କହୁଛ? ଏ ଗୌরব ଭାଇ ତମେ ତମେ ଏକଲା ଯିବନି। ତମ ସହିତ ମୁଁ ବି ସହରକୁ ଯିବି। କାହିଁକି ନା ତମ ରକ୍ତ ହେଲେ ମୋ ଗର୍ବରେ ପଡୁଛି। ଦୀପା, ତୁ ବ୍ୟସ୍ତ ହ ନା, ମୁଁ ନିଶ୍ଚୟ ଫେରି ଆସିବି। ତୁ ମୋତେ ଯିବାକୁ ଦେ। ମୁଁ ଯାଉଛି ରେ ଦୀପା, ତୁ ଜମା କାନ୍ଦିବୁନି। ହାଲୋ ଦୀପା। ଆଉ ସେ ଶଳାଟା ସହଜ ଆସିଲା ବେଳକୁ ମୁଁ ତତେ ଅଲଗା ଜାଗାରେ ବାହାରିବି। ଆମେ ଚାଲ କହୁଛି, ଆମେ ଚାଲ।